ମୁଁ କ'ଣ କରୁଛି? ହ୍ୱାଟ୍ ଏମ୍ ଆଇ ଡୁଇଂ? ମୁଁ ବହି ପଢ଼ୁଛି। ଏ ବାକ୍ୟଟି ଇଂରାଜୀରେ ହେବ ଆଇ ଏମ୍ ରିଡ଼ିଂ ଏ ବୁକ୍। ମୁଁ କ'ଣ କରୁଛି? ଏ ବାକ୍ୟଟି ଇଂରାଜୀରେ ହେବ ହ୍ୱାଟ୍ ଏମ୍ ଆଇ ଡୁଇଂ? ମୁଁ ଗୀତଟିଏ ବୋଲୁଛି। ଏ ବାକ୍ୟଟି ଇଂରାଜୀରେ ହେବ ଆଇ ଏମ୍ ସିଙ୍ଗିଂ ଏ ସଙ୍ଗ୍। ତୁମେ କ'ଣ କରୁଛ? ଏ ବାକ୍ୟଟି ଇଂରାଜୀରେ ହେବ ହ୍ୱାଟ୍ ଆର୍ ୟୁ ଡୁଇଂ? ତୁମେ ମାଛ ଧରୁଛ। ଏ ବାକ୍ୟଟି ଇଂରାଜୀରେ ହେବ ୟୁ ଆର୍ କ୍ୟାଚିଂ ଫିଶ୍। ସେ କ'ଣ କରୁଛି? ଏ ବାକ୍ୟଟି ଇଂରାଜୀରେ ହେବ ହ୍ୱାଟ୍ ଇଜ୍ ହି ଡୁଇଂ? ସେ ସ୍କୁଲକୁ ଯାଉଛି। ଏ ବାକ୍ୟଟି ଇଂରାଜୀରେ ହେବ ହି ଇଜ୍ ଗୋଇଂ ଟୁ ସ୍କୁଲ। କମଳା କ'ଣ କରୁଛି? ଏ ବାକ୍ୟଟି ଇଂରାଜୀରେ ହେବ ହ୍ୱାଟ୍ ଇଜ୍ କମଳା ଡୁଇଂ? କମଳା ଫୁଲ ତୋଳୁଛି। ଏ ବାକ୍ୟଟି ଇଂରାଜୀରେ ହେବ କମଳା ଇଜ୍ ପ୍ଲକିଂ ଫ୍ଲାୱାର। ସେମାନେ କ'ଣ କରୁଛନ୍ତି? ଏ ବାକ୍ୟଟି ଇଂରାଜୀରେ ହେବ ହ୍ୱାଟ୍ ଆର୍ ଦେ ଡୁଇଂ? ସେମାନେ ଭାତ ଖାଉଛନ୍ତି। ଏ ବାକ୍ୟଟି ଇଂରାଜୀରେ ହେବ ଦେ ଆର୍ ଇଟିଂ ରାଇସ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।